ଆପଣ ଯଦି ୟୁପିଆଇ ୟୁଜ୍ କରୁଛନ୍ତି ଆପଣ ନିହାତି ୟୁପିଆଇ ତ ୟୁଜ୍ କରୁଥିବେ ଆପଣ ପୂଜା ଖାଇଲେ ମଧ୍ୟ ୟୁପିଆଇରେ ପେମେଣ୍ଟ କରୁଥିବେ ତ ଆପଣ କେଉଁ ୟୁପିଆଇ ଆପ୍ଲିକେସନ୍ ବେଶୀ ୟୁଜ୍ କରୁଛନ୍ତି ତଳେ ନିହାତି କମେଣ୍ଟ କରିବେ ଠିକ୍ ଅଛି। ତ ପ୍ରଥମ କଥା ହେଉଛି ଯଦି ଆପଣ ୟୁପିଆଇ ୟୁଜ୍ କରୁଛନ୍ତି ଆପଣ ପାଇଁ ଦୁଇଟା ଏମିତି ନିୟମ ଆସିଛି ଯେଉଁ ଦୁଇଟା ନିୟମ ଆପଣ ନିହାତି ଜାଣିବା ନିହାତି ଦରକାର ଯେଉଁ ଦୁଇଟା ନିୟମ ଆପଣ ନିହାତି ଜାଣିବା ଦରକାର। ତ ପ୍ରଥମ କଥା ହେଉଛି ଆପଣ ଯଦି ୟୁପିଆଇ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ନିହାତି ବଜି ଦିଅନ୍ତୁ। ତ ପ୍ରଥମ ନିୟମ ହେଉଛି ଯଦି ଆପଣ ୟୁପିଆଇ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତାହେଲେ ମନ୍ଥଲି ପାଖାପାଖି ଏଥର କ'ଣ କରାଯିବ 50 ଥର ବାଲାନ୍ସ ଚେକ୍ କରିପାରିବେ। ଆପଣ ଯେଉଁ ଟିକେ ଖାଇକି ବାଲାନ୍ସ ଚେକ୍ କରିଦେଲେ ଟିକେ ଖାଇକି ବାଲାନ୍ସ ଚେକ୍ କରିଦେଲେ ତ ଆପଣଙ୍କୁ 50 ଥର ବାଲାନ୍ସ ଚେକ୍ କରିବା ପାଇଁ ମିଳିବ। କାହିଁକି କାରଣ ଆପଣ ଜାଣିଥିବେ ଟ୍ରାଞ୍ଜାକ୍ସନ୍ ୟୁପିଆଇରେ ବହୁତ ହେଉଛି ଏବେ ବହୁତ ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ କୋଟି କୋଟି ଟ୍ରାଞ୍ଜାକ୍ସନ୍ ହେଉଛି ଇଣ୍ଡିଆରେ। ତ ଟ୍ରାଞ୍ଜାକ୍ସନ୍ ଏମିତି ହେଉଛି ବେଳେବେଳେ ୟୁପିଆଇ ପୁରା ହ୍ୟାଙ୍ଗ ହେଇଯାଉଛି ଆପଣ ଦେଖିବେ ସର୍ଭର ବେଳେବେଳେ କାମ କରୁନାହିଁ। ତ ସେଇଥିପାଇଁ ଆକୁ କମ୍ କରିବା ପାଇଁ ବାଲାନ୍ସ ଚେକ୍ ପ୍ରାୟ ଲୋକମାନେ ବିନା କାରଣରେ କରିଥାନ୍ତି ତ ତାକୁ କମାଇବା ପାଇଁ 50 ଥର କରିଦିଆଯାଇଛି। ଆଉ 25 ଥର ଆପଣ ସିମ୍ରେ କୌଣସି ସିମ୍ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଏଡ୍ ଅଛି ଜାଣିପାରିବେ। ତ ଆପଣ କ'ଣ କରିବେ ଆପଣ କହିବେ ସେଇଟା କ'ଣ ନୂଆ ନିୟମ ସେଇଟା ହେଉଛି ଏମିତି ନୂଆ ନିୟମ ଆପଣ କ'ଣ କରୁଛନ୍ତି ବେଳେ ସିମ୍ କାର୍ଡ଼ ଦେଇକି ସିମ୍ ଭର୍ତ୍ତି କଲାବେଳେ ଆପଣଙ୍କୁ ସିମ୍ ଭେରିଫାଇ କରିବା ପାଇଁ କହୁଛି ତ ଯେତେବେଳେ ଆପଣ ବି ଜାଣିପାରୁନାହାନ୍ତି ବେଳେବେଳେ କ'ଣ ହୁଏ କେଉଁ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ ଅଛି ତ ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜାଣିପାରନ୍ତି ନାହିଁ। ତ ସେଇଟା ଆପଣ 25 ଥର ଚେକ୍ କରିପାରିବେ ପ୍ରତି ମାସ। ଆଉ ଗୋଟେ କଥା ହେଉଛି ଯଦି ଆପଣ ଅଟୋପେ ବାଛିଛନ୍ତି ଅଟୋପେ ମାନେ ଯେମିତି କ୍ରେଡ଼ିଟ୍ କାର୍ଡ଼ ବିଲ୍ ହଉ କିମ୍ବା ଆପଣଙ୍କର ଯେଉଁ ହଟଷ୍ଟାର ପ୍ରିମିୟମ୍ ହଉ କିମ୍ବା କୌଣସି ସବସ୍କ୍ରିପ୍ସନ୍ ହଉ ଆପଣ ୟୁପିଆଇରେ ସେଟ୍ କରିକି ରଖୁଛନ୍ତି ପ୍ରତିଦିନ ତ ସେଇଟା ୟୁଜ୍ କରାଯିବ ଅଟୋମେଟିକ୍ ଯେଉଁ ପଇସା କଟିବା ସିଷ୍ଟମ୍ ରଖାଯାଏ କିମ୍ବା କୌଣସି ଲୋନ୍ ରିପେମେଣ୍ଟ କିମ୍ବା ଆପଣଙ୍କର ଯେଉଁ ବାଜାଜ ଲୋନ୍ ଫୋନ୍ ସବୁ କଟେ ପଇସା ତ ସେଇଟା ରାତିରେ କଟିବ ମାନେ ଭୋର 2ଟା 3ଟାରୁ 4ଟା ଭିତରେ ପଇସା କଟିବ କାରଣ ସେତେବେଳେ ସର୍ଭର ପ୍ରାୟ ଫାଙ୍କା ଥାଏ ଲୋକମାନେ ଶୋଇଥାନ୍ତି ତ ସେଇ ଟାଇମ୍ରେ ସର୍ଭରକୁ ହାଲକା ରଖିବା ପାଇଁ କଟିବ। ତ ଆଗାମୀ କିଛି ଦିନ ଭିତରେ କୁହାଯାଉଛି ୟୁପିଆଇରେ ମଧ୍ୟ GST ଲାଗିପାରେ ୟୁପିଆଇରେ ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କଲେ ଟ୍ୟାକ୍ସ ଫ୍ୟାକ୍ସ ଲାଗିପାରେ କାରଣ ଆଗାମୀ କିଛି ଦିନ ୟୁପିଆଇ ଫ୍ରି ହେବାକୁ ଯାଉନାହିଁ। ତ ଦେଖିବା ସେଇଟା ଆସିନାହିଁ କିନ୍ତୁ ଏଥିରେ ନୂଆ ନିୟମ ଇମ୍ପ୍ଲିମେଣ୍ଟ ହେଇଯାଇଛି। ଆପଣ ନୂଆ ନିୟମ ଦୁଇଟାକୁ କ'ଣ କହିବେ ତଳେ ନିହାତି କମେଣ୍ଟ କରିବେ। ଠିକ୍ ଅଛି ତ ଦେଖନ୍ତୁ ନେକ୍ସଟ ଭିଡ଼ିଓ ଶୁଭ